କଟକ ମହାନଦୀ ବିହାରସ୍ଥିତ ମହାନଦୀ ଭବନଠାରେ ପ୍ରଫେସର ଡାକ୍ତର କୈଳାସ ଚନ୍ଦ୍ର ବିଶ୍ୱାଳଙ୍କ 80ତମ ଜନ୍ମୋତ୍ସବ ଓ ପ୍ରତିଭା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟିକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଅନନ୍ତ ସୂର୍ଯ୍ୟନାରାୟଣ ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି ଡାକ୍ତର ବିଶ୍ୱାଳଙ୍କ ସମାଜସେବା ଉପରେ ଆଲୋକପାତ କରିଥିଲେ। ଶ୍ରୀ ଗୁରୁକୃପା କୁଟୀର ତିହୁଡ଼ା ନାଉଗାଁର ଅଧ୍ୟକ୍ଷ ତଥା ଶ୍ରୀ ଜଗନ୍ନାଥ ମହିମା ଅନ୍ତରାଷ୍ଟ୍ରୀୟ ପ୍ରଚାରକ ପୂଜ୍ୟ ବ୍ରହ୍ମଚାରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ପ୍ରଫେସର ଡାକ୍ତର ବିଶ୍ୱାଳଙ୍କ ଦ୍ୱାରା ରଚିତ ଆତ୍ମଜୀବନୀ ଅମୃତ ସନ୍ତାନ ପୁସ୍ତକକୁ ଉନ୍ମୋଚନ କରିବା ସହିତ ଶ୍ରୀ ଜଗନ୍ନାଥ ଭକ୍ତି ବିଷୟରେ ଆଲୋକପାତ କରିଥିଲେ। ଏହି ଉତ୍ସବକୁ ଅବସରପ୍ରାପ୍ତ ପୂର୍ଣ୍ଣ ସଚିବ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା ପୌରୋହିତ୍ୟ କରିଥିଲେ। ସମ୍ମାନିତ ଅତିଥି ଭାବେ MDA ସଭାପତି ନାରାୟଣ ଶତପଥୀ, ବିଶିଷ୍ଟ କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର କୃପା ସିନ୍ଧୁ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରଫେସର ଡାକ୍ତର ବିଶ୍ୱାଳଙ୍କର ଦୀର୍ଘ ନିରାମୟ ଜୀବନଯାପନ କାମନା କରିବା ସହିତ ସମ୍ବର୍ଦ୍ଧିତ ବ୍ୟକ୍ତି ବିଶେଷଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ। ଏହି ଅବସରରେ ବିଭିନ୍ନ ସାମାଜିକ ସଂଗଠନ ଓ ବ୍ୟକ୍ତି ବିଶେଷ ଡାକ୍ତର ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପୁସ୍ତକ ସମ୍ପର୍କିତ ସମ୍ୟକ ସୂଚନା ଦେଇଥିଲେ ଶିକ୍ଷା ସଂଗଠିକା ସୁଶ୍ରୀ ପ୍ରତିମା ଶତପଥୀ। ଶିକ୍ଷାବିତ ସମୀର ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀମତୀ ସୁକେଶିନୀ ଦେହୁରା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାପ ଟିଭି।